ବୈପାରିଗୁଡ଼ା ଗ୍ରାମରେ ଅବସ୍ଥିତ 13 ବାଟାଲିୟନ BSF ଯବାନ ଏବଂ ବନ ବିଭାଗର କର୍ମଚାରୀମାନେ ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଭାବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ କୁମାର ଦେବତା ଓ 13 ବାଟାଲିୟନ କମାଣ୍ଡେଣ୍ଟ ଉଦ୍ଘାଟନ କରିବା ସହ ଯବାନ ଓ ଲୋକମାନଙ୍କୁ ନେଇ ଏକ ସଚେତନ ରାଲି ମଧ୍ୟ ଆୟୋଜନ କରାଯାଇଥିଲା। ରାସ୍ତା ସହ ହାଟପଡ଼ାରେ ପଡ଼ିଥିବା ମଇଳା ଆବର୍ଜନା ସହ ପ୍ଲାଷ୍ଟିକ ଗୁଡ଼ିକୁ ଏକାଠି କରି ପୋଡ଼ି ନଷ୍ଟ କରିଥିବାର ଜଣାପଡ଼ିଛି। ଆଜିଠାରୁ ପ୍ଲାଷ୍ଟିକ ଜିନିଷ ଆଉ ବ୍ୟବହାର ନ କରିବା ପାଇଁ ବନ ବିଭାଗ କର୍ମଚାରୀ ଓ BSF ଯବାନମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।